ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଓଡ଼ିଆ ପରମ୍ପରାରେ 12 ମାସରେ 13 ପର୍ବ, ଆଉ ଏହାର ଅନେକ ବିଧିବିଧାନ ରହିଛି। ମୁଁ ଏଇ ବିଧିବିଧାନ ବିଷୟରେ କହୁଛି। ଆଜି ମୁଁ ଅକ୍ଷୟ ତୃତୀୟା ପାଳନ କରାଯାଏ କାହିଁକି କହିବି। ତ ସ୍କନ୍ଦ ପୁରାଣ ଅନୁସାରେ ବୈଶାଖ୍ୟସ ମଳପକ୍ଷେ ତୃତୀୟା ପାପନାଶିନୀ ସ୍ୱୟଂ ମା ବିଶ୍ରୁତା ଚୈବ ପ୍ରଜା ପ୍ରତ୍ୟୁଷ ସଂଯୁକ୍ତା। ଅର୍ଥାତ୍ ବୈଶାଖ ମାସରେ ରୋହିଣୀଯୁକ୍ତ ଯେଉଁ ତୃତୀୟା, ତାହା ଏକ ସର୍ବ ପାପ ବିନାଶିନୀ ତିଥି ରୂପେ ପରିଚିତ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ ଓ ରଥ ନିର୍ମାଣ ଅନୁକୂଳ କରାଯାଏ। ପ୍ରଭୁ ଲିଙ୍ଗରାଜ ଚତୁର୍ଦ୍ଦଶ ଯାତ୍ରା ମଧ୍ୟରେ ଅକ୍ଷୟ ତୃତୀୟା ତିଥିର ବିଶେଷ ମାହାତ୍ମ୍ୟ ରହିଛି। ଏହି ଅକ୍ଷୟ ତୃତୀୟାରେ ପୃଥିବୀରେ ପବିତ୍ର ଗଙ୍ଗାଦେବୀ ଆବିର୍ଭୂତ ହୋଇଥିଲେ। କୃଷିକର୍ମ ପାଇଁ ଜଳ ଏକାନ୍ତ ଆବଶ୍ୟକ। ଗଙ୍ଗା ହେଉଛନ୍ତି ଜଳର ଉତ୍ସ, ତେଣୁ ଏହି ଦିନଟିକୁ ପବିତ୍ର ଦିବସ ରୂପେ ଗ୍ରହଣ କରାଯାଇଛି। ଏହି ଦିନ ଓଡ଼ିଶାର କୃଷିକର୍ମର ଆରମ୍ଭ କରାଯାଏ। କୃଷକମାନେ ଭୂମି ଆଉ ହଳ ଲଙ୍ଗଳ ପୂଜା କରି କୃଷିକର୍ମ ଆରମ୍ଭ କରିଥାନ୍ତି। ଅକ୍ଷୟ ତୃତୀୟାକୁ ଦାନ, ପୁଣ୍ୟ, ବ୍ରତାନୁଷ୍ଠାନ ଦିବସ ରୂପେ ଗ୍ରହଣ କରାଯାଇଛି। ଏହି ଦିନ ସ୍ତ୍ରୀ ଲୋକମାନେ ନିଜ ସନ୍ତାନର ମଙ୍ଗଳ କାମନା କରି ଷଷ୍ଠୀ ଦେବୀଙ୍କୁ ଆବାହନ କରି ମୁଢ଼ି, ନଡ଼ିଆ, ଚୁଡ଼ା, କଦଳୀ ଆଦି ଦେଇ ପୂଜା କରନ୍ତି। ଏହି ଦିନ ନିଜ ଶକ୍ତି ଅନୁଯାୟୀ ବ୍ରାହ୍ମଣ ଆଉ ସାଧୁସନ୍ଥମାନଙ୍କୁ ଦାନ କଲେ ବହୁ ପୁଣ୍ୟ ଅର୍ଜନ ହୁଏ। ଆମେ ଘଡ଼ି ପୋଥୁଲି ନିଜେ ଆଣି ନିଜେ ରଙ୍ଗ କରି ପୂଜା କରୁ। ଆପଣମାନେ କେମିତି କରନ୍ତି କମେଣ୍ଟ କରିବେ।